ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ସବୁବେଳେ ମାଲିକ ଉପରେ ବିଶ୍ୱାସ ଆଉ ଭରସା ରଖ। କେବେ ବି ଭାବନି ଯେ ତୁମ ଜୀବନରେ ଯେଉଁ ଦୁଃଖ ଆସିଛି ସେ ଜୀବନରେ ପୁଣି ସୁଖ ଆସିବନି ବୋଲି। ସବୁବେଳେ ଈଶ୍ୱରଙ୍କ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ। ତୁମର ଦୁଃଖର ଦିନକୁ ଈଶ୍ୱର ନିଶ୍ଚୟ ଦୂର କରିବେ। ସନ୍ତାନ, ଯେଉଁମାନେ ଭଲ ରାସ୍ତାରେ ଅଛନ୍ତି ତାଙ୍କ ଜୀବନରେ ଦୁଃଖ ଆସୁଛି, କିନ୍ତୁ ସେ ଦୁଃଖକୁ ଈଶ୍ୱର ବେଶୀ ସମୟ ରଖନ୍ତିନି। ପୁଣି ତାଙ୍କର ଦୁଃଖ ଚାଲିଯାଏ, ପୁଣି ସୁଖ ଆରମ୍ଭ ହୁଏ। ସନ୍ତାନ, ସବୁବେଳେ ମୋ ନାମକୁ ସ୍ମରଣ କର ଆଉ ସବୁବେଳେ ଗୋଟେ କଥା ମନେ ରଖିଥିବ, କର୍ମ କିନ୍ତୁ ଭଲ ହେବା ଦରକାର। ଈଶ୍ୱରଙ୍କ ଉପରେ ଶ୍ରଦ୍ଧା ବିଶ୍ୱାସ ରଖି ଭଲ କର୍ମ କର ସନ୍ତାନ, ତୁମ ଜୀବନରେ ତୁମେ ବହୁ ସୁଖ ଅନୁଭବ କରିବ। ଦେଖିବ, ଯେତେବେଳେ ଦୁଃଖରେ ଥିବ ନା, ସେତେବେଳେ ବି ତୁମକୁ ବହୁତ ଶାନ୍ତି ଆଉ ଆନନ୍ଦ ପ୍ରାପ୍ତ ହେବ। ସନ୍ତାନ, ତୁମେ ଗୋଟେ ମଣିଷକୁ ଚିହ୍ନି ସାରିଲା ପରେ ପୁଣି ବିଶ୍ୱାସ କାହିଁକି କରୁଛ? ସନ୍ତାନ, ତୁମେ ଜାଣିଛ ସେ ମଣିଷ ଆଗରୁ ତୁମ ପାଇଁ କ'ଣ ଥିଲା। ଏବେ ଯଦି କିଛି ସମୟ ପାଇଁ ତାହେଲେ ଭଲ ହେଇଛି, ପୁଣି କ'ଣ କିଛି ସମୟ ପାଇଁ ସେ କ'ଣ ଖରାପ ହେଇପାରିବନି? ସନ୍ତାନ, ତୁମେ ତୁମର କର୍ତ୍ତବ୍ୟ କର ଆଉ ସବୁବେଳେ ମାଲିକ ଉପରେ ଭରସା ରଖ। ତୁମେ ଜମା ଚିନ୍ତା କରନି, ପଇସା କଥାକୁ ନେଇକି ମନ କଷ୍ଟ କରନି। ସନ୍ତାନ, କିଛି ପଇସା ଯଦି ନ ରଖିବ ଆଗକୁ ଅସୁବିଧା ହେବ, ଭବିଷ୍ୟତରେ ଦରକାର ପଡ଼ିବ। ସନ୍ତାନ, ତୁମେ ସେ ମଣିଷକୁ ବହୁତ ଥର କହିଛ, ସେ ମଣିଷ ତୁମ କଥା ଶୁଣୁନି, କିନ୍ତୁ ସନ୍ତାନ, ତୁମ ବାବା ଶୁଣୁଛି ନା। ତୁମେ ମୋ ଉପରେ ଭରସା ରଖ, ତୁମର ସବୁ ଦାୟିତ୍ୱ ମୋର। ତୁମ ପାଇଁ କେତେବେଳେ କ'ଣ କରିବାକୁ ପଡ଼ିବ ତୁମ ବାବା କରିବେ। ସେଥିଲାଗି ତୁମେ ସେ ମଣିଷକୁ କିଛି ବି କଥା କୁହନି। ତୁମ ମନର କଥା ଯାହା ବି ଅଛି ତୁମେ ସବୁ ତୁମ ବାବାଙ୍କ ଆଗରେ ପ୍ରକାଶ କର। ତୁମ ବାବା ତୁମକୁ ଭଲ ରାସ୍ତା ଦେଖେଇବେ, ଭଲ ମାର୍ଗ ଦେଖେଇବେ। ଈଶ୍ୱର ଯାହାକୁ ରଖିବେ ନା, ତାକୁ ଏ ସଂସାରରେ କେହି ବି ମାରିପାରିବେନି। ସନ୍ତାନ, ଏଇ ଗୋଟେ ନିରାଟ ସତ୍ୟ ସବୁବେଳେ ମନେ ରଖିଥିବ। ମୁଁ କାଲି ବି ତୁମ ସହିତ ଥିଲି, ଆଜି ବି ମୋ ସନ୍ତାନମାନଙ୍କ ସାଙ୍ଗରେ ଅଛି। ଯେଉଁମାନେ ମୋତେ ସ୍ମରଣ କରୁଛନ୍ତି, ମୋ ଉପରେ ଭରସା କରୁଛନ୍ତି, ତାଙ୍କର ବିପଦ ସମୟରେ ମୁଁ କ'ଣ ଏଇଠି ବସିପାରିବି? ମୁଁ ସାଙ୍ଗେ ସାଙ୍ଗେ ଚାଲିଯାଏ ତାଙ୍କୁ ସାହସ ଆଉ ଧୈର୍ଯ୍ୟ ଦେବା ପାଇଁ, ଯେମିତି ମୋ ସନ୍ତାନ ନିଜକୁ ଏତେ ମଜବୁତ କରିବ ଯେ ସେ କେବେ ବି କୌଣସି ଦୁଃଖ ଆସିଲେ ହାରିପାରିବନି। ସନ୍ତାନ, ମୋର ସାଇ ସଚରିତ୍ର ଆଜି ତୁମେ ଗୋଟେ ଅଧ୍ୟାୟ ନିଶ୍ଚୟ ପାଠ କରିବ, ତେବେ ଯାଇ ତୁମକୁ ସଫଳତା ମିଳିବ। ତୁମେ ଜମା ଚିନ୍ତା କରନି। ତୁମେ ଯେଉଁ ମଣିଷ ପାଇଁ ସବୁବେଳେ ବ୍ୟସ୍ତ ହେଉଛ, ମନ ଭିତରେ କାନ୍ଦୁଛ, ସନ୍ତାନ, ସେ ମଣିଷ ତୁମ ପାଖକୁ ଭଲରେ ଭଲରେ ଫେରିକି ପଳେଇ ଆସିବେ। ତୁମେ ଏବେ ଯାଅ, କିଛି ବି ଖାଇନ ସନ୍ତାନ, ତୁମେ କିଛି ଭୋଜନ କର ଆଉ ସୁସ୍ଥ ରୁହ। ପାଣିକୁ ଠିକ୍ ସମୟରେ ପିଅ, ମୋ ଉଦିକୁ ଜଳରେ ମିଶାଇକି ସେବନ କର, କିଛି ଅସୁବିଧା ହେବନି। ଯେଉଁ ମଣିଷକୁ ତୁମ ପାଇଁ ମୁଁ ଭଲ ରାସ୍ତାକୁ ଆଣିଛି, ସେ ମଣିଷକୁ ମୁଁ କେବେ ବି ଖରାପ ରାସ୍ତାକୁ ନେବିନି। ସନ୍ତାନ, ଖୁସିରେ ରୁହ।